ହାଇ ହ୍ୟାଲୋ ନମସ୍କାର, ମୁଁ ସୁନା ଆପଣଙ୍କୁ ସ୍ୱାଗତ କରୁଛି ବିଜ୍ଞାନ ଚ୍ୟାନେଲକୁ। ତ ନର୍ସିଂ କୋର୍ସର ଗୋଟେ ପୁଣି ଗୋଟେ ବିଗ୍ ଅପଡ଼େଟ୍ ଆସିଛି, ଯେଉଁଟାକି ଆପଣମାନେ ଜାଣିପାରିବେ ଆପଣଙ୍କର ଯେଉଁ ଆପ୍ଲିକେସନ୍ ଅଛି ସେଇଟା ଭେରିଫାଏଡ଼୍ ହେଇଛି ନା ନାହିଁ। ତ ଏଇ ଭିଡ଼ିଓରେ ଏ ରିଲେଟେଡ୍ ମୁଁ ଭିଡ଼ିଓଟି ବନେଇବାକୁ ଯାଉଛି। ତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ଆପଣମାନେ ନିଜେ ନିଜ ମୋବାଇଲରେ ଏକୁ ଚେକ୍ କରିପାରିବେ ତ କୌଣସି କେଉଁଠିକି ଯିବାକୁ ପଡ଼ିବ ନାହିଁ। ତ ଆସନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା, ଆଉ ଯଦି ଭିଡ଼ିଓଟି ଭଲ ଲାଗେ ଲାଇକ୍ ଆଣ୍ଡ ସେୟାର ନିଶ୍ଚୟ କରନ୍ତୁ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଆପଣଙ୍କୁ ଫାଷ୍ଟ ଆପଣଙ୍କ କ୍ରୋମ୍ ବ୍ରାଉଜର୍କୁ ଯାଇକରି ସର୍ଚ୍ଚ କରିବାକୁ ପଡ଼ିବ, ଆମର ଯେଉଁ ସାଇଟ୍ ଅଛି DOH ODISHA.NIC.IN। ତ ସେଥିରେ ଆପଣ ସର୍ଚ୍ଚ କଲା ପରେ ଆପଣ ନର୍ସିଂ ମ୍ୟାନେଜମେଣ୍ଟ ସିଷ୍ଟମକୁ କ୍ଲିକ୍ କରିବେ। ତ ଏଥିରେ କ୍ଲିକ୍ କଲା ପରେ ଦେଖିବେ ଏଥିରେ ଗୋଟେ ନ୍ୟୁ ଅପଡ଼େଟ୍ ଆସିଛି, ଆପ୍ଲିକାଣ୍ଟସ୍ କ୍ୟାନ୍ ସି ଦ ଷ୍ଟାଟସ୍ ଅଫ୍ ଦି ଡକ୍ୟୁମେଣ୍ଟ ଭେରିଫିକେସନ୍ ଇନ୍ ଦ ଆପ୍ଲିକେସନ୍ ଲଗ୍ଇନ୍ ପେଜ୍। ତ ଆପଣମାନେ ଯଦି ଚାହୁଁଛନ୍ତି ଆପଣଙ୍କର ଷ୍ଟାଟସ୍ ଜାଣିବା ପାଇଁ, ଆପ୍ଲିକେସନ୍ର ଷ୍ଟାଟସ୍ ତା'ମାନେ ଆପଣଙ୍କର ଭେରିଫିକେସନ୍ ସରିଲାଣି କି ନାହିଁ, କି କିଛି ଭୁଲ୍ ଅଛି କି କିଛି ବି ନାହିଁ, ଆପଣଙ୍କର ଆପ୍ଲିକେସନ୍ ରିଲେଟେଡ୍ କିଛି ବି ଅପଡ଼େଟ୍ ଜାଣିବାକୁ ଚାହୁଁଛନ୍ତି, ତ ଏଠି ଆପ୍ଲିକାଣ୍ଟ ଲଗ୍ଇନ୍ ଯାଇକରି ଆପଣ ଡାଇରେକ୍ଟ ଆପଣଙ୍କର କୋର୍ସ ଚୁଜ୍ କରିବେ, ତା'ପରେ ଆପ୍ଲିକେସନ୍ ନମ୍ବର ଚୁଜ୍ କରିବେ, ତା'ପରେ ପାସୱାର୍ଡ଼, ଦେନ୍ କ୍ୟାପ୍ଚା କରିକି ଲଗ୍ଇନ୍ କରି କରିପାରିବେ। ନଚେତ୍ ଆପଣଙ୍କୁ ମୁଁ ଆଉ ଗୋଟେ କହିଦେଉଛି, ଯଦି ଆପଣଙ୍କର ଆପ୍ଲିକେସନ୍ ନମ୍ବର ଭୁଲି ଯାଇଛନ୍ତି ତ ଦେନ୍ ଆପଣ କେମିତି କରିବେ, ଦେନ୍ ଫାଷ୍ଟ ଆପଣ ଏଠି ଦେଖାଯାଉଥିବ ନୋ ୟୋର୍ ଆପ୍ଲିକେସନ୍ ନମ୍ବର। ତ ନୋ ୟୋର୍ ଆପ୍ଲିକେସନ୍ ନମ୍ବର ଉପରେ ମାରିବେ, ତ ଆପଣଙ୍କର ଏଇଟା ବି ସେମିତି ଆପଣଙ୍କର ଆଗ କୋର୍ସ ଚୁଜ୍ କରିବେ, ତ ସେଥିରେ ଆପଣଙ୍କର ଆପ୍ଲିକାଣ୍ଟ ନାମ ଯାହା ବି ନାଁ ଥିଲା ତ ସେଇଟା ବି ଦେବେ, ତା'ପରେ ଆପଣଙ୍କର ବାପାଙ୍କ ନାଁ, ତା'ପରେ ଆପଣଙ୍କର ଡେଟ୍ ଅଫ୍ ବାର୍ଥ, ତା'ପରେ ଆପଣଙ୍କୁ କ୍ୟାପ୍ଚା ଦେବାକୁ ପଡ଼ିବ। ସବମିଟ୍ କଲାପରେ ଆପଣଙ୍କର ଜାଣିପାରିବେ ଆପଣଙ୍କର ମାନେ ଆପ୍ଲିକେସନ୍ ଯେଉଁ ନମ୍ବର କେତେ କ'ଣ। ତ ମୁଁ ଆପଣଙ୍କୁ ଲଗ୍ଇନ୍ କରି ଗୋଟେ ଏକ୍ଜାମ୍ପଲ୍ରେ ଦେଖାଇଦେଉଛି, ତ ଆପଣ କେମିତି କ'ଣ ଷ୍ଟାଟସ୍ରେ ଜାଣିବେ। ତ ଦେଖନ୍ତୁ, ଫାଷ୍ଟ ଆପଣ ଆପ୍ଲିକାଣ୍ଟ ଲଗ୍ଇନ୍ରେ କ୍ଲିକ୍ କଲେ, ଆପ୍ଲିକାଣ୍ଟ ଲଗ୍ଇନ୍ରେ କ୍ଲିକ୍ କଲାପରେ ଆପଣ ଚୁଜ୍ କଲେ ANM କି GNM। ମନେକର GNM ରେ ଆପଣ ଆପ୍ଲିକେସନ୍ ନମ୍ବର ଚୁଜ୍ କଲେ, ତ ଆପ୍ଲିକେସନ୍ ନମ୍ବର ଚୁଜ୍ କଲାପରେ ଆପଣଙ୍କୁ ମାଗିବ ପାସୱାର୍ଡ଼, ପାସୱାର୍ଡ଼ ବି ଦେଇଦେବେ ଆପଣ। ପାସୱାର୍ଡ଼ ଦେଇଦେଲା ପରେ ଆପଣଙ୍କୁ ପାସୱାର୍ଡ଼ ଦେଲା ପରେ ଆପଣଙ୍କୁ କ୍ୟାପ୍ଚା ଏଣ୍ଟର କରିବାକୁ କହିବ, ଆଉ କ୍ୟାପ୍ଚା ଏଣ୍ଟର କଲାପରେ ଆପଣଙ୍କୁ ଏଇଟା ଆସିବ ସେଭ୍ କରିବା ପାଇଁ। ତ ଆପଣ ଡାଇରେକ୍ଟ ସେଭ୍ କରିପାରିବେ ପାସୱାର୍ଡ଼, ନହେଲେ ନେଭର ମାରିବେ। ତ ଆପଣଙ୍କ ଏଠି ଡାଇରେକ୍ଟ ଦେଖାଇଦେବ କି ଆପଣଙ୍କର ଭେରିଫାଏଡ଼୍ ହେଇଛି ନା ନାହିଁ। ତ ଦେଖନ୍ତୁ, ଏଠି ଯେଉଁ ଆପ୍ଲିକେସନ୍ ନମ୍ବରଟା ମୁଁ ଏଣ୍ଟର କଲି, ପାସୱାର୍ଡ଼ ଏଣ୍ଟର କଲି, ସେ ଆପ୍ଲିକେସନ୍ ଡାଇରେକ୍ଟ ଷ୍ଟାଟସ୍ ଦେଖାଉଛି କି ୟୋର୍ ଆପ୍ଲିକେସନ୍ ଇଜ୍ ନଟ୍ ଏଟ୍ ଭେରିଫାଏଡ଼। ତ ଭେରିଫାଏଡ଼୍ ଏପର୍ଯ୍ୟନ୍ତ ଯାଇ ହେଇନି, ତ ଆମର ହାତରେ ଟାଇମ୍ ଅଛି, କାରଣ ଆଜିଠୁ ହିଁ ଭେରିଫିକେସନ୍ ଷ୍ଟାର୍ଟ ହେଇଛି, ତ ଜମା ବି ଓରିଡ଼ ହେବାର ନାହିଁ। ଆପଣ ଯେବେ ବି ପାଉଛନ୍ତି ସେବେ ଚେକ୍ କରନ୍ତୁ, 12 ରୁ 22 ଭିତରେ ଆପଣଙ୍କର ଯାହା ହେଲେ ବି ଏଠି ଆପଣଙ୍କର ଆପ୍ଲିକେସନ୍ ଷ୍ଟାଟସ୍ ଆପଣ ଜାଣିପାରିବେ କି ଆପଣଙ୍କର ଯେଉଁ ଆପ୍ଲାଏ କରିଥିଲେ ତା'ର ଷ୍ଟାଟସ୍ ଏବେ କ'ଣ ଅଛି, ଆଉ ଆପଣଙ୍କର ଆପ୍ଲିକେସନ୍ଟା ଭେରିଫାଏଡ଼୍ ହେଇଛି ନା ନାହିଁ। ତ ଆପଣ ଆଧାରେ ତୁମେ ଦେଖିପାରିବେ ଆପଣଙ୍କର ଯେଉଁ ସବୁ ପାସୱାର୍ଡ଼ ବି ଚେଞ୍ଜ କରିପାରିବେ ଏପଟେ ଯେଉଁ ସବୁ ଅଛି। ତ ଠିକ୍ ଅଛି, ଏଇଟା ହିଁ ଥିଲା ଭିଡ଼ିଓ ବନେଇବାର ମୂଳ ତଥ୍ୟ। ତ ଆଉ ସେମିତି କିଛି ନାହିଁ, ଆଉ ଯାହା ବି ରିଲେଟେଡ଼୍ ଅପଡ଼େଟ୍ ଆସିବ ମୁଁ ଆପଣଙ୍କୁ ନିଶ୍ଚୟ ଅବଗତ କରାଇଦେବି। ତ ଠିକ୍ ଅଛି, ତ ଆପଣ ଏମିତି ଆପ୍ଲିକେସନ୍ ଷ୍ଟାଟସ୍ ଜାଣିପାରିବେ, ଆଉ ଯାହାର ବି ଭୁଲ୍ ଅଛି ଆପଣଙ୍କୁ କୁଆଡ଼େ ଯିବାର ନାହିଁ। ଆପଣଙ୍କର ଯଦି ବି ଆପଣ ସେମିତି କିଛି ଭୁଲ୍ ଆପଣ ଭାବୁଛନ୍ତି ଅଛି, ତ ଦେନ୍ ଆପଣମାନେ ଯାଆନ୍ତୁ ନୋଡ଼ାଲ୍ ସେଣ୍ଟର୍କୁ, ଯାଇକରି ରିକ୍ୱେଷ୍ଟ କରନ୍ତୁ, ନହେଲେ ହେଲ୍ପଲାଇନ୍ ନମ୍ବର୍ରେ କଲ୍ କରନ୍ତୁ, ନହେଲେ ୱେଟ୍ କରନ୍ତୁ, ସେ ଆପଣଙ୍କୁ କଲ୍ କରିବେ। ଦେନ୍ ଆପଣ କିଛି ବି ୱରିଡ଼ ହୁଅନ୍ତୁ ନାହିଁ। ଠିକ୍ ଅଛି, ହୋପ୍ କରୁଛି ଆପଣଙ୍କର ଭିଡ଼ିଓଟି ଭଲ ଲାଗିଥିବ, ଯଦି ଭିଡ଼ିଓଟି ଭଲ ଲାଗିଥିଲା ଲାଇକ୍ କରନ୍ତୁ, ସେୟାର କରନ୍ତୁ। ରହିଲି, ଜୟ ଜଗନ୍ନାଥ।